नमस्कार नजर ओडिशा टीवी को आपन को स्वागत करुची मु ऋतुबन्ना अधिवासी युवक सनातन सिंह को हिंदुजा फाइनेंस नाम रे कले सांघातिक अभियोग मोट 27,572 टंका देबा परे भी छोडाई नेले गाड़ी नीलगिरी निर्वाचन मंडली अधीन श्यामसुंदरपुर पंचायतर हतीखुलिया ग्रामर सनातन सिंह की 8/3/2018 तारीख किनिथिबा एक ग्लैमर गाड़ी जहार नंबर 0D01W1795 को गत 19/11/2020 तारीख हतीखुलियारु सजनागढ़ आड़क जाऊथिबा बेले नीलगिरी आरके सिटी कॉलेज आगरु दुई जन युवक बलपूर्वक बालेश्वर को सनातन को समेत तांको परिवार को हिंदुजा ऑफिस को ले जाइथिले सनातन देइथिबा समस्त टंकार रसीद देखाइबा परे मध्य समस्त रसीद नकली जाली कही आउ 40,000 टंका आनिले गाड़ी मिलिबो धमक दे ऑफिस रु बाहर करि देथिले सिंह बापा ना गुइसो सिंह घर हतीखुलिया कोन हे जे अभिजो करतु अरे मो तो गाड़ी किस्ती बराबर दे चले चला फास्ट तरे देली 37,000 टंका देखि गाड़ी आनिले ତାପରେ ବ୍ୟାଙ୍କରୁ 3/2524 ଟଙ୍କା କଟିଗଲା ଫେର ତାପରେ ଯେତେବେଳେ ଡିଫଲ୍ଟ ରହିଗଲି ଏକାବେଳେ ଦେଇଦେଲି ଏଣୁତେଣୁ କରିକି ମାନେ ଧାନ ଚାଉଳ ବିକିକି ଆମର ଗ୍ରୁପ୍ରୁ ଉଠେଇ ଟଙ୍କା ଉଠେଇକି ଏକାବେଳେ 40,000 ଟଙ୍କା ଦେଲି ରସିଦ୍ଧି ମୋ ପାଖରେ ବର୍ତ୍ତମାନ ଅଛି ବର୍ତ୍ତମାନ କ'ଣ ହେଇଛି ସୁଧ ଘରକୁ ଯାଇଥିଲେ ନା କ'ଣ କହୁଥିଲେ ବର୍ତ୍ତମାନ ମୁଁ ସୁଧ ଘର ଯାଉଥିଲି ଆଉ ନିଯୋଗ ରାସ୍ତାରେ ଏମିତି ସ୍ୱାମୀ ସ୍ତ୍ରୀ ଯାଉଥିଲେ ହେଲେ ଗାଡ଼ି କିସ୍ତି ଆପଣ ଦେଇନାହାନ୍ତି ଆଉ ଗାଡ଼ି ବୋଲେ ଚାଲ ବାଲେଶ୍ୱର ମୁଁ ତାର ମୁଁ ରସିଦ୍ଧି ଗଲେ ସାରା ମୁଁ ତ ରସିଦ୍ ସବୁ ଅଛି ସବୁ ରହୁଛି କାହିଁକି କ'ଣ ଗାଡ଼ି କରି ରଖିବେ ନା ଏଇଟା ଫଲ୍ସ ରସିଦ୍ କରିବେ ମୁଁ ଆଉ କେମିତି ଜାଣେ ଫଲ୍ସ କି ସତ କି ମିଛ ମୁଁ କେମିତି ଜାଣିନି କେଉଁ ଫାଇନାନ୍ସ ଏଇଟା ନା ହିନ୍ଦୁଜା ହିନ୍ଦୁଜା ଫାଇନାନ୍ସ ଶୁଣନ୍ତୁ ତାଙ୍କର ବ୍ରାଞ୍ଚ କେଉଁଠି ତାଙ୍କ ବ୍ରାଞ୍ଚ ସୁରତ ଥିଲା ତାଙ୍କ ହେଡ଼ ଅଫିସ୍ ବାଲେଶ୍ୱର ହେଲେ ସେଠି ଆଉ ଗାଡ଼ି ଦେଇ ମାନେ ହିନ୍ଦୁଜା ମୁଁ କେମିତି ଜାଣିବି ବୋଲେ ଏଇଟା ସତ କି ମିଛ ରସିଦ୍ ରସିଦ୍ ଆପଣ ପିଲା ତ ରସିଦ୍ ଦେଇଛନ୍ତି ମୁଁ କେମିତି ଜାଣି ଏଇଟା ସତ କି ମିଛ ବୋଲି ବୁଧ କଲି ଗାଡ଼ି ବୋଲେ ଦିଆ ମାନେ ଏତିକି ତାଙ୍କ ତୁମର ଦେଇକି ଫାଇନାନ୍ସର ପିଲା ଆପଣଙ୍କଠୁ ଗାଡ଼ି ନେଇଗଲେ ଯେଉଁ ପିଲାକୁ ଆପଣ କିସ୍ତି ଦେଇଛନ୍ତି ତାଙ୍କୁ ଚିହ୍ନି ପାରିବେ ସାର୍ ସେ ତ ଅଲରେଡ଼ି ଏମାନେ ମାନେ ତ କହୁଛନ୍ତି ନା ଆମେ ବର୍ତ୍ତମାନ ସେ କମ୍ପାନୀରେ ବାହାରିଲୁ ଆମେ ତ ଆପଣ କେତେବେଳେ ପଇସା ଦେଲେ କେଉଁ ଟାଇମ୍ରେ ଦେଲେ ବର୍ତ୍ତମାନ କ'ଣ ଏଠି କ'ଣ ଆସନ୍ତି କ'ଣ ଏଠି ଆମେ ତ ସେ କମ୍ପାନୀରେ ତାଙ୍କୁ ଅଲରେଡ଼ି ବାହାରି ଗଲୁନି ଆମେ କେତେବେଳେ ଦେଲୁ ଆମକୁ ପଇସା ସେ ରଙ୍ଗ କହୁଛନ୍ତି ଏ ନେଇ କେଉଁଠି ଅଭିଯୋଗ କରିଛନ୍ତି କେଉଁଠି ଆଜ୍ଞା ଏ ନେଇ ଅଭିଯୋଗ କେଉଁଠି କରିଛନ୍ତି ସାର୍ ମୁଁ ଆଜି ଅଭିଯୋଗ କିଣା ହେଇନି ଆଜି ନୀଳଗିରି ଯାଇଥିଲି କହିଲେ ଏଠି ନୀଳଗିରି କହିଲେ ଯେ ବାଲେଶ୍ୱର ଗଲୁ କହୁଛନ୍ତି ବାଲେଶ୍ୱରରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ ନଜର ଓଡ଼ିଶା ଟିଭି।